जाएंगी। अरे ये क्यों? ए भाई रे, ये गोड़ नाक तुम्हारी खोली पकड़ लेने जो मुंडो गुंडो खराब है ना क्या? अरे गानो को क्यों अच्छा है धरे तंके सब खोली पकड़ले। हाँ खोली पकड़ी डोजर ना क्यों ना तंकर हाथ तो मनीषर हाथ ये काठी धरिकी इंडी इंडी करछन्ती चप्पल रे इंडी इंडी करछन्ती सिंदी सिंदी रे क्यों सब रास्ता बस उपड़ी जीव नाइलो उपड़ी गल्ला ना क्यों किए गल्ला रे गल्ला सब उपड़ी गल्ला। ये किए रास्ता काम करछन्ती बा ए पिचू काम करछन्ती ना ये फूल बिछाई छन्ती जे एमिति करले उड़ी जाउछ। ए भगवान ये क्यों घटना है लोक मैंने कड़े गल ना पचारे आज्ञा किए ये क्यों है निम्न मान काम हो सार काम जिन हिसाब एस्टिमेटर हबार कथा से हिसाब काम नहीं पार्बार सार जहाँ काम हो खूब दूर काम हो पाखे सामने आज्ञा दबिगलाना रास्ता पिजु नहीं पकई सारा रास्ता दबिगलाना बोले कहना काम हो देखने सर यहाँ मुझ निजे देखी पारुची किंतु को काम देखी पारुनी एबे आपण कोइलाडू बुझु तांके एमदे ओळौथिले हाथ रे मु भाबेली केनो गोडी वाली ओळौचंदे आपण कहउचंदे की एडी नुवा नुवा पिचू रोड हेचे आ तारे ताई के होला एडा जिन काम प्रकार काम होचे बेकार काम हो जाय सर आ ठेकेदार से ठकामी करी कर से पले जेबा तार काम करू जाय आज्ञा। आज्ञा ये होचे कोलाहांडी जिल्ला गोलमुंडा ब्लॉक रो चंचर मुंडा गां आइए जो रास्ता देखुना किए ये पर 8 किलोमीटर लंबी ची 4 कोटी रु भी अधिक टंका ए रास्ता रे खर्च होई छी एले कोउडी खर्च होई छी आपन टिक देखिए आगे सबुड़ निम्न मानर काम एडी बन्ना है जी आ लोक माने केनो कोचंदे निजे सुनंत बहुत निम्न मानर काम होजे सर जेन पिचू होचे जे पिचू जितकी हवा कथा से पिचू नहीं हबार ना आज्ञा पूरा गोड़े ने भी करदे हाथे भी करदे पूरा से बाहरी जाऊँ सर जेनटा रोलर हवा कथा जेनती जाना हवा कथा एस डी ओ निजे ही नहीं एस किए नहीं आसवार ना सर सत्य ना क्यों हे भाई के आसुना मुझे मुंशी सार को खोजुच से कौन गल भाई ना तुम्हें किए आरबीएस कंपनी मुंशी हिसाब से दायित्व नहीं ହେଇପରେ ହେଇ ମୁନ୍ସି ସାରେ ନିଜେ କହିଲେଣି ହଁ ଆଙ୍କୁ ଏକା ପଚାରିଦେବି ଆଜ୍ଞା ରାସ୍ତା ତିଆରି କଲା ପରେ ବି କେମିତି ଖରାପ ହେଇଯାଉଛି ତାର ଆକ୍ଟିଭିଟେସନ ଅଛି ଯେଇ ଆଉ ଅଫିସର ସାର୍ ମାନେ ଆଉଛନ୍ତି ନା ତମେ ଆଜ୍ଞା ମନ ମନ ଯୋଉଟା ଇଚ୍ଛା ହେଉଛି ସେଟା କରିଦେଉଛ ସେମାନେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଏକା କାମ ହେଉଛି ଆଚ୍ଛା ଆଚ୍ଛା ତମ ମାନଙ୍କ ଭିତରେ ଇଏରେ ଚାଲିଛି ହଉ ଅଣ୍ଡରଷ୍ଟାଣ୍ଡିଂରେ ଏକା କାମ ହେଉଛି ଲୋକମାନେ ଏଲିଗେସନ ଲଗେଇଛନ୍ତି କାମ ଠିକ୍ ସେ ହେଇନି ମୁଁ ବି ଏକା ଦେଖୁଛି ସବୁ ଉତୁରି ପଡ଼ିଲାଣି ଓଲଟି ପଡ଼ିଲାଣି ଆଜ୍ଞା ମୋ କଥା ସିନା ଶୁଣିବେନି ଗାଁ ଲୋକମାନେ ପୂର୍ତ୍ତ ବିଭାଗରେ ଯାଇକି କମ୍ପ୍ଲେନ୍ କରିଥିଲେ ଆଜ୍ଞା ସେଇଠି ଆଙ୍କେ ନାଲି ଆଖି ଦେଖେଇଲେ ଶୁଣୁନାହାନ୍ତି ସେ କହୁଛନ୍ତି ତ ଆଜ୍ଞା ସଫା ସୁତା ନିଗରି ଘରେ ଗୋବର କେ ଫୁଣି ସଫା ନିକର ବାକି ଧୁଲ କେ ଫୁଣି ସଫା ନିକର ବା ଖାଲି ସବୁ ଆସିକରି ପିଚୁ ଡାଲି ଦେଉଛନ୍ ଆପଣଙ୍କ କଥା ବି ଶୁଣିଲି ଆପଣଙ୍କ ସବୁ କଥା ଶୁଣିକି ମାତ୍ର ମୁଁ ଗୋଟେ ଡିସିସନରେ ପହଞ୍ଚି ଗଲି କ'ଣ କହିଲେ ତାଙ୍କେ କିଛି ଓଳାଓଳି କରୁନାହାନ୍ତି ଗୋବରରେ ମାଟିରେ ଜୋରରେ ଆଗେ ପିଚୁ ପକେଇ ଦେଉଛନ୍ତି କେତେବେଳେ ପକାଉଛନ୍ତି ଭାଇନା ରାତିର 7 ବଜେ 8 ବଜେ ଆଣିକର ଡାଲି ଦେଉଛନ୍ ଦିନ ମେଦାରେ ଡାଲବାରନି ଭଲ କରି ପିଚୁ ଡାଲବାରନି ଆର୍ ରାସ୍ତାଟା ପୁରା ହାତେ ଇ କରିଦେଲା ବେଲେ ରାସ୍ତାଟା ପୁରା ଦାମଟା ଉତ୍କି ଯାଇଛି ସବୁ ଖୋଲି ଖୋଲି ଯାଉଛି ଏବେ ଫୁଣି ଚାଲ ଦେଖମ କେନ୍ତା ଅଛି ଯେ ସବୁ ଗୁ ଗୋବର ପରା ହେଇଯାଇଛି ସବୁ ହଁ ତମେ ଗୋଟେ କାମ କରିବ 5ଟା 4ଟା ଅଧକୁ ଯାଇକି ତମ ଘର ଲୋକଙ୍କୁ ଡାକି ନେଇଯିବ ଗାଁ ଲୋକଙ୍କୁ ଝାଡୁ ମୁଣ୍ଡରେ ଧରିବ ଝାଡୁ କରିଦେବ ପାଣି ମୁଣ୍ଡ ପକେଇ ଦେଇ ପଳେଇ ଆସିବ ତାଙ୍କେ ତ କରୁନାହାନ୍ତି ତମେ ସେ କରିଦିଅ ଜଗନ୍ନାଥ ଆ ଏତେ କଥା ସରିଲେ ଆମେ ଟିକେ ସାର୍ଙ୍କୁ ପଚାରିବାନି ସାର୍ ସେଇଠି ଯେଉଁ ଏମିତି ନିମ୍ନମାନର କାମ ହେଇଛି ଆଉ ଗାଁ ଲୋକମାନେ ରଡ଼ି ପକାଉଛନ୍ତି ଏ ବାବଦରେ ଆପଣ କ'ଣ କହିବେ କହୁଛନ୍ତି ଗୋଟେ ଇଞ୍ଚର ବି ଆକା ସେଇଠି ପିଚୁ ପଡ଼ୁନି ହାତ ମାରିଲେ ସତେ ଉଠିଯାଉଛି ଆପଣ କ'ଣ କହିବେ କାମ ହବ ସେଟା ଆଉ ଯୋଉଠି ଦବିଲା କହୁଛ ସେ ଦବିଲାରେ ସେଟା ରିକ୍ତିଫା କରାହବ କାମ ଚାଲିଛି ଆଉ ଆରେ କାମଟା ସରିବ ସରିଲା ପରେ କାମ ଖରାପ ହେଲା କ'ଣ ହେଲା ଭାଇ ରେକ୍ଟିଫାଏ କରିବା ପାଇଁ କହିବୁ ଆଜ୍ଞା ଇଏ ଯେଉଁ କମ୍ପାନୀକୁ ଦେଇନାହାନ୍ତି କାମ କିଏ ସେ ହେଉଛି ଭବାନୀପାଟଣାର RBS କନଷ୍ଟ୍ରକ୍ସନ୍ ମାତ୍ର ତାଙ୍କର ବି କ'ଣ ଭୁଲ ଥିବ ଏମାନେ ଫୁଲ୍ ନେଇଯାଇଥିବେ ସେ ତାଙ୍କର କ'ଣ ୟାଙ୍କର ବେଳେ ଆଉ ଯାହାର ରହିଲେ ରାସ୍ତା ଉପରେ ଆଉ ସେ ରାସ୍ତା ଉପରେ ଯେଉଁଟା ରହିଛି ମାତ୍ର ତାଙ୍କେ ଦେଖିପାରିବେନି ଧରିଲେ ଏକା ଏମିତି ଉଠି ପଡ଼ୁଛି କ'ଣ କହିବେ ଆଉ ଆଉ ତାପରେ ସାର୍ କ'ଣ କହିଲେ ରାତିରେ ମୁଁ ଯାଇକି ଦେଖିକି ଆସିଛି କାମ ଭଲ ଚାଲୁଛି ମୋଟା କାମ ବି ହଉଥିଲା ରାତିରେ ଫିର୍ ବି ଲୋକ ସେଠି ମଦ ଫଦ ଖାଇକିରି ପାଟି ତୁଣ୍ଡ କରି ବନ୍ଦ କରିଦେଲେ ହଁ ଆପଣଙ୍କ କାମରେ ଲୋକମାନେ ମଦ ପିଇକି ଆସିକି ଉତ୍ପାତ କରୁଛନ୍ତି ଆଉ ଆପଣ ଯୋଉ କାମ କରୁଛନ୍ତି କହୁଛନ୍ତି କାମ ସରିଲେ ବୁଝିବେ ବା ଆପଣ କାମ ସରିଲେ ବୁଝିବେ ଲୋକମାନେ କହିଲେ ଆପଣ ଶୁଣିବେନି ଆଉ ଗୋଟେ କଥା ଆପଣଙ୍କୁ ଦେଖ ଯୋଉଠି କାମ ସରି ବି ଯାଇଛି ସେଠି ବି ଶୁଣୁନାହାନ୍ତି ମୁଁ ବୁଝିପାରୁନି
କାମ ସରିବା ପୂର୍ବରୁ କମ୍ପ୍ଲେନ୍ କରିବା କଥା ନା କାମ ସରିଗଲା ପରେ କମ୍ପ୍ଲେନ୍ କରିବା କଥା? କ'ଣ ପାଇଁ କହିଲେ? ଏ ଦୃଶ୍ୟ ଦେଖିସାରନ୍ତୁ ବୁଝିବେ। ଏଠି କାମ ଆଜ୍ଞା ସରିଯାଇଛି, ଭାଇନା କ'ଣ ପଚାରୁଛନ୍ତି ଦେଖନ୍ତୁ। ସେ ଯେଉଁମାନେ କାମରେ ଅଛନ୍ତି ସେ କିନ୍ତି ବଢ଼ିଆ ଜବାବ ଦେଉଛନ୍ତି। ଆପଣ ଥିକନେସ୍ଟା ରୁଲର୍ ଚଲବାର ପରେ ଥିକନେସ୍ ନାପେ କି ରୁଲର୍ ଚଲବା ଆଗରୁ ଥିକନେସ୍ ନାପେ? ରୁଲର୍ ଚଲେଇ ସାରିଲା ପରେ ଆମେ ଥିକନେସ୍ ମାପିବୁ ନା। ହଁ, ରୋଲର ଭାଇ ନିଜେ ଗଡ଼ି ପଡ଼ିଥିଲ କି ରାସ୍ତାରେ? ରୋଲର ବଦଳରେ ନିଜେ ଗଡ଼ି ଯାଇଥିଲେ ବୋଧେ। ଆଜ୍ଞା, ମୁଣ୍ଡଟେ ହେଲେ ଦେଖନ୍ତୁ, ଇଞ୍ଚୁଡ଼େ ହେଲେ ପଡ଼ିନି, କିନ୍ତି ଝଗଡ଼ା କରୁଛନ୍ତି। ଆଜ୍ଞା, ଏଇ ସବୁ କଥାରୁ ମୁଁ ଗୋଟେ କଥା ମୋ ମୁଣ୍ଡକୁ ସେତେବେଳେ ଆକା ଲାଗୁଛି, ମୁଁ କ୍ୱେଶ୍ଚିନ୍ କରୁଛନ୍ତି, ଆପଣଙ୍କ ପାଖରେ ଏନ୍ସର୍ ଅଛି, ଆପଣ କହିବେ। ରାସ୍ତା କାମ ଚାଲିଥିଲା ପରେ ଆପଣ ଯଦି କମ୍ପ୍ଲେନ୍ କରିବେ, ଦେଖନ୍ତୁ ଆଜ୍ଞା, ନିମ୍ନମାନର ଜିନିଷ ସବୁ ପଡ଼ୁଛି, ଏଡ଼ରେ ପଡ଼ିଲେ ଏକା ଠିକ୍ସେ ରାସ୍ତା ହେବନି। ଯଦି ଆପଣ କମ୍ପ୍ଲେନ୍ଟା କରିବେ, ତାଙ୍କେ କହିବେ କି ଧୀର ପଡ଼ି ରୁହ, ବେଶୀ ଭଲ ଭଲ ହେବନି, ମୁଣ୍ଡ ଖରାପ ହେଉଛି। କାମ ସରିଲେ ହେଲେ ମାତ୍ର କିଛି କହିଗଲେ ଶୁଣାଯିବ ଜଡ଼ୁ। ଆଉ ଯେଉଁଠି କାମ ସରିଯାଇଥିବ ଆପଣ ଯିଏ କହିବେ, ଆଜ୍ଞା କ'ଣ ଇଞ୍ଚୁଡ଼େ ଏଠି ଦେଖାଯାଉଛି ଏକା ହେଇନି, ତମେ ସିଏ କହିବ କି ତମେ ଦେଖିଥିଲ ଏଇଟା ଗୋଟେ ଇଞ୍ଚର ହେଲା କାମ ହେଇଛି, ତମେ କିଛି କହିପାରିବନି ଏଇଟା କାମ ହେଇଛି ଠିକ୍ ହେଇଛି। ଭାଇ ମୋତେ ଆଜ୍ଞା କୁହନ୍ତୁ, କେତେବେଳେ ଆମେ କମ୍ପ୍ଲେନ୍ କରିବା? କାମ ସରିଲା ପରେ ନା କାମ କରିବା ପୂର୍ବରୁ? କାମ କରିବା ପୂର୍ବରୁ କଲେ ଆଜ୍ଞା ତଳି ଦେଉଛନ୍ତି, କାମ ସରିଲା ପରେ ଆଜ୍ଞା ଶୁଣୁନାହାନ୍ତି।